ମୁଁ ରଜନୀକାନ୍ତ ବେହେରା, पर्सनल डेभलपर, मोटिवेशनल स्पीकर, इंस्पिरेशन माइंड। जदिव मो चैनल आपण प्रथम करी आछंती चैनल को सब्सक्राइब कर दिंतु एवं पाखे थे बेल आइकन को प्रेस कर दिंतु। जिते भी जहाँ नुआ वीडियो पठेबी आपको शीघ्र मिल जाव। आपण जीवन में आपण माइंड को केमिति कंट्रोल करेंगे, माइंड क्रोध को केमिति शांत करेंगे, ସେଇଟା ଆପଣ କେବେ ପଚାରିଛନ୍ତି କି ମାଇଣ୍ଡକୁ? ପଚାରନ୍ତୁ ଦିନେ ଯେ ମୋ ମାଇଣ୍ଡକୁ କେମିତି ମୁଁ ଶାନ୍ତ ରଖିପାରିବି। ଏକ ସୁନ୍ଦର ବିଷୟଟି ଆପଣଙ୍କୁ ମୁଁ ପଦାର୍ପଣ କରୁଛି। ଏହି ବିଷୟଟିକୁ ଆପଣ ପୁରା ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣ ସଫଳତା 100% ମିଳିବ। ଶୁଣନ୍ତୁ ଦୟାପୂର୍ବକ ଏହି ବିଷୟଟିକୁ। ଥରେ ଏକ ଛୋଟ ବାଳକଟି ରାସ୍ତାରେ ଗଲାବେଳେ ଗୋଟେ ବାଳକଟାକୁ ଦେଖି ହଠାତ୍ ରାଗିଯାଏ। ସେଇ ବାଳକଟାକୁ, ସେଇ ଛୋଟ ବାଳକଟି ମନରେ ଏମିତି ଆସେ କ୍ରୋଧ ଯେ ସେଇ ବାଳକକୁ ଯାଇ ମୁଁ ପିଟି ଦେବି ଏବଂ ରାଗରେ ଯାହା ବି ମୁଁ କହିଦେବି ମୋ ମନଟା ଶାନ୍ତ ହୋଇଯିବ। କାହିଁକି ସେ ଛୋଟ ବାଳକର ମନରେ ବାରମ୍ବାର ଏଇ ଧାରଣା ଆସୁଥାଏ? କାହିଁକି ନା ଯେ ସବୁବେଳେ ସେ ନେଗେଟିଭ୍ ଥଟ୍, ଯେ ନେଗେଟିଭ୍ ମାଇଣ୍ଡ ବାରମ୍ବାର ଆଣିଥାଏ ଯେ ମୁଁ ରାଗରେ ଯାହା ବି କରିଦେବି ମୋ ମାଇଣ୍ଡକୁ ସବୁବେଳେ ଠିକ୍ ହେଇଯିବ। ସେଇଟା ଭାବିବାଟା ଭୁଲ। ସେଇ ପିଲାଟି, ସେଇ ଲୋକଟାକୁ ବା ସେଇ ବାଳକଟାକୁ ଏମିତି ଭାବିବା ପୂର୍ବରୁ ସେଇ ବାଳକଟି ମନରେ ବି ଏମିତି ଧାରଣା ଆସିଥାଏ ଯେ ଛୋଟ ପିଲାଟି ମୋତେ କ'ଣ କହୁଛି ପରା, ଯେ ବାରମ୍ବାର କ'ଣ ନା କ'ଣ ଗୋଟେ କହୁଛି, ନହେଲେ ମୋତେ ଏମିତି କାହିଁକି ବାରମ୍ବାର ମନରେ ଆସୁଛି। ମନେ ରଖନ୍ତୁ, ଯଦିଓ ଆପଣ ଯାହା ଭାବୁଛନ୍ତି ଅନ୍ୟ ଜଣଙ୍କ ବିଷୟରେ, ସେଇ ଲୋକଟି ବି ଆପଣଙ୍କ ମନର ଆନ୍ତରିକତା ଭାବନାରେ କିଛିଟା ବି ଜାଣିପାରିବ। ଆପଣଙ୍କ କ୍ରୋଧକୁ କେମିତି କଣ୍ଟ୍ରୋଲ କରିବେ, ରାଗକୁ ଶାନ୍ତ କେମିତି କରିପାରିବେ ଓ ମାଇଣ୍ଡକୁ ବଞ୍ଚେଇ ପାରିବେ, ସମୟକୁ ବଞ୍ଚେଇ ପାରିବେ। ମେନ୍ ପଏଣ୍ଟ, ଆପଣଙ୍କ ମାଇଣ୍ଡକୁ ଠିକ୍ ପଜିଟିଭ୍ ଥିଙ୍କିଂ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, ସମୟ ବଞ୍ଚନ୍ତୁ ଏବଂ ରାଗର ପରିଣାମ ଏମିତି ହୁଏ ଯେମିତି ଆପଣଙ୍କୁ ସବୁ ହରାଇବାକୁ ପଡ଼ିଥାଏ। ସେମିତି ସେଇ ଛୋଟ ପିଲାଟିରେ ମଧ୍ୟ ସେଇ ପରିସ୍ଥିତି ହେବାକୁ ପଡ଼ିଲା। ଯେତେବେଳେ ଏମିତି ଭାବିଲା ଯେ ମୁଁ ବାଳକଟି ଯାଇକି କିଛି ପିଟିଦେବି ଏବଂ କିଛିଟା କହିଦେବି, ତାହେଲେ ଯାଇକି ମୋ ମନ ଶାନ୍ତ ହୋଇଯିବ। କିନ୍ତୁ ବାଳକଟିର ମନରେ ମଧ୍ୟ ଧାରଣା ଏମିତି ଆସିଗଲା। ସେ ବାଳକଟି ଭାବିଲା ଏଇ ଛୋଟ ପିଲାଟି ମୋତେ କ'ଣ ନା କ'ଣ ଗୋଟେ କରିବ। ତା ଆଗରୁ ସିଏ ସଚେତନପୂର୍ବକ ସୁଧାର ହେଇ ରହିପାରିଲା। ଆପଣ ବି ଭାବନ୍ତୁ, ଯଦି ଆପଣ କିଏ ଜଣେ କ୍ଷତି କରିବାକୁ ଚାହେଁ ବା ରାଗରେ କୌଣସି କଥା କହିଦେଇଥାଏ, ତାହା କେବେ ଫେରି ଆସେନି। ସେହିପରି ଆପଣଙ୍କ ଜୀବନରେ ଆପଣ ମଧ୍ୟ ଏଇ ରାଗକୁ କଣ୍ଟ୍ରୋଲ କରନ୍ତୁ ଏବଂ ମାଇଣ୍ଡକୁ ଠିକ୍ ୟୁଟିଲାଇଜ୍ କରନ୍ତୁ ଏବଂ କେତେ ବଡ଼ ଅସୁବିଧା ଆଇଲେ ବି ଆପଣ ଶାନ୍ତ ମନେ ରହିଥିବେ ନା, ଆପଣଙ୍କ କାମ ସୁରକ୍ଷିତରେ ହୋଇଯିବ। ଆପଣ ହୁଏତ ଅଧିକ ରାଗି ଯାଇପାରନ୍ତି, ତ ଆପଣଙ୍କ ସେଇ ଭଲ ହେବା କର୍ମଟା ଖରାପରେ ହୋଇଯିବ। ଅନ୍ୟ ପକ୍ଷରେ ଆପଣ ଗେମ୍ ଖେଳୁଛନ୍ତି, ଗେମ୍ ଖେଳିଲା ସମୟରେ ମନ ଏମିତି ମଗ୍ନ ହୋଇଥାଏ ଯେ ମୁଁ ଗେମ୍ରେ କେମିତି ସଫଳତା ପାଇବି ଏବଂ ଗେମ୍ରେ ମୋ ଗୋଲ୍କୁ ଲକ୍ଷ୍ୟ କେମିତି କରିବାକୁ ନିଶ୍ଚିତ ଭାବିବି। ମାଇଣ୍ଡକୁ କଣ୍ଟ୍ରୋଲ କରିଦେଉଛନ୍ତି। ହଠାତ୍ କିଏ ଜଣେ ଅନ୍ୟ ପକ୍ଷରେ ଆପଣଙ୍କୁ କିଏ କହିଦେଇଥାଏ ବା ଡାକିଦେଲା, କହୁ କହୁ ଆପଣ ହୁଏତ ରାଗି କହିଦିଅନ୍ତି ଯାହା ବି ଭୁଲ ଡିସିସନ୍ ନେଇଯାଉଛନ୍ତି। ସେଇ ଦୁଇ ପଦ ଆପଣଙ୍କୁ ଖରାପ ଜିତିବା ବଦଳରେ ହାରିବାକୁ ପଛେଇ ଦେଇଥାଏ। ହାରିଗଲେ
ଆପଣ ମାଇଣ୍ଡକୁ ଆହୁରି ଡିଷ୍ଟ୍ରଏଡ୍ କରିଦେଇଥାଏ, ଯାହାକି ସଫଳତା ପାଇବା ପୂର୍ବ ବିଫଳତା ଆପଣଙ୍କୁ ଶୀଘ୍ର ମିଳିଯାଇଥାଏ। ପ୍ରଥମ ପଏଣ୍ଟ, ଆପଣ ମାଇଣ୍ଡକୁ କେମିତି କଣ୍ଟ୍ରୋଲ କରିବେ। ସେକେଣ୍ଡ ପଏଣ୍ଟ, ସମୟ କିପରି ବଞ୍ଚେଇବେ। ଥାର୍ଡ଼ ପଏଣ୍ଟ, ଆପଣ ମାଇଣ୍ଡକୁ ଶାନ୍ତ କରନ୍ତୁ ଏବଂ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ସମସ୍ତଙ୍କ ମନରେ ଏମିତି ଭାବଧାରଣା ଆସିଥାଏ, ରାଗରେ ଯାହା ବି କହିଦିଅନ୍ତି ତାହା ଆପଣଙ୍କ କ୍ଷତିରେ ପକାଇଥାଏ। ଏ କ୍ଷତି ଲାଭ ମିଶ୍ରଣରେ ହୋଇଥାଏ ଶାନ୍ତ। ଆପଣଙ୍କ ରାଗ ଏମିତି ଉଠିଥାଏ ଯେ ଆପଣ ଯାହା ବି ଭୁଲ ଡିସିସନ୍ ନିଅନ୍ତି ଆପଣଙ୍କର କ୍ଷତିରେ ହିଁ ପକାଇଥାଏ। ଆପଣ ଶାନ୍ତ ମନରେ ବସନ୍ତୁ, କାମଟି ନ ହେବା ସ୍ଥଳରେ ମଧ୍ୟ ଆପଣଙ୍କୁ ହେଇଯିବ। ଏଇଟା ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଠିକ୍ ସମୟରେ ଶାନ୍ତ ମନରେ କାମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଏହି ବିଷୟଟି ଆପଣଙ୍କୁ ବହୁତ କିଛି ପଜିଟିଭ୍ ଥିଙ୍କିଂ, ପଜିଟିଭ୍ ମାଇଣ୍ଡ, ପଜିଟିଭ୍ ସକ୍ସେସଫୁଲ୍ ଆପଣ ହେଇପାରିବେ। ଏ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ଯେତେ ପାରେ ସେତେ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କର ମାଇଣ୍ଡ ବି କିଛି ଡେଭଲପମେଣ୍ଟ କରନ୍ତୁ। ଆପଣ ଯଦି ସେୟାର କରିବେ ଆପଣଙ୍କ ଜୀବନରେ ଆପଣ ମଧ୍ୟ ନିଶ୍ଚୟ ଭଗବାନ ଆଶୀର୍ବାଦ ସଫଳତା ନିଶ୍ଚୟ ମିଳିବ। ଏବଂ ମୁଁ ଆସୁଛି, ଭଗବାନ ଆପଣଙ୍କୁ ସଫଳତାର ସହ ଆଶୀର୍ବାଦ ଦିଅନ୍ତୁ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।